ଅନ୍ତରାଜ୍ୟ କବାଡି ପ୍ରତିଯୋଗିତାରେ ଆସିକା ଦ୍ୱିତୀୟ ସ୍ଥାନ ହାସଲ କରି ରନର୍ସ ଅପ୍ ହୋଇ ଆସିକା ପାଇଁ ସଫଳତା ଆଣିଦେଇଛି ବୋଲି ଏକ ସମ୍ବର୍ଦ୍ଧନା ସଭାରେ କହିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ତଥା ବରିଷ୍ଠ କ୍ରୀଡ଼ାବିତ୍ ଦିଲ୍ଲୀପ ପାଣିଗ୍ରାହୀ, ଯୁବ ନେତା ଅନିଲ କୁମାର ନାୟକ, ସୂର୍ଯ୍ୟକାନ୍ତ ପରିଡ଼ା, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ ପ୍ରମୁଖଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରନର୍ସ ଅପ୍ ଟ୍ରଫି ନେଇ ଫେରିବା ପରେ ବିଜେଡି କାର୍ଯ୍ୟାଳୟଠାରେ ବିଧାୟିକା ପୁଷ୍ପଗୁଚ୍ଛ ଦେଇ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ବାରଙ୍ଗଠାରେ ଅକ୍ଟୋବର 1 ତାରିଖଠାରୁ 3 ତାରିଖ ପର୍ଯ୍ୟନ୍ତ ଲାଗିଥିବା କବାଡି ପ୍ରତିଯୋଗିତାରେ 12ଟି ପୁରୁଷ ଦଳ, 8ଟି ମହିଳା ଦଳକୁ ନେଇ ପୃଥକ ଭାବରେ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଘରୋଇ ବାରଙ୍ଗ ଓ ଆସିକା ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଶେଷରେ ବାରଙ୍ଗ କବାଡି ଦଳ ବିଜୟୀ ହୋଇଥିବା ବେଳେ ଆସିକା କବାଡି ଦଳ ରନର୍ସ ଅପ୍ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲା। ଆସିକା ପକ୍ଷରୁ ମଧୁସ୍ମିତା ପ୍ରଧାନ ଅଧିନାୟକ ଦାୟିତ୍ୱ ନେଇଥିବା ବେଳେ ଶ୍ରେଷ୍ଠ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the match ହୋଇଥିଲେ ବି ସଙ୍ଗୀତା ରେଡ୍ଡି। ଅନ୍ୟ ଖେଳାଳିମାନେ ହେଲେ ଲିଜା ପାତ୍ର, ବି ମନୀଷା ରେଡ୍ଡି, ବନିତା ବେହେରା, ବର୍ଷା ନାହକ, ମମତାରାଣୀ ଲେଙ୍କା, ସଞ୍ଜନା ପାତ୍ର, ସ୍ନେହା ବିଶ୍ୱାଳ, ବର୍ଷାରାଣୀ ରଥ। ତେବେ ଆଗାମୀ ଦିନରେ ଆସିକା ପାଇଁ ଏଭଳି ଅନେକ ସଫଳତା ଆଣିବା ପାଇଁ ପ୍ରେରଣା ଦେଇଛନ୍ତି ଉପସ୍ଥିତ ନେତୃବୃନ୍ଦ। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।